एसीएफ सौम्य रंजन मृत्यु मिस्ट्री रे बुधवार पुलिस दुईटी पर्यायर विद्या भारती को माराथन जेरा करथिबा बळे आज पुणी पुलिस भुवनेश्वर कप्तिपदा फेरथिबा सूचना रहिछे। विद्या भारती को आज पुलिस पारलाखेमुंडी नै पारे सीन रिक्रिएशन किंबा अज्ञात बासरे रखी विद्या भारती को जेरा करि पारे पुलिस। बुधवार दीर्घ 4 घंटार जेरा रे पुलिस अनेक गुडीय गुरुत्वपूर्ण तथ्य पाइथिबा बळे अधिक खोलताड़ पई आज कप्तिपदा रे विद्या भारती को पुणी जेरा करबा सूचना रहिछे। आज पुणी थरे विद्या भारती को जेरा करि पारे पुलिस। तबे संपर्क रे अधिक सूचना पई हम सहित ऑनलाइन रे जुड़ी होछते हम प्रतिनिधि संतोष वाजनी। संतोष, अपडेट कोन आसुची जे विद्या भारती को आज जेतबेले पुलिस पुणी थरे जेरा करि पाने सूचना आसुची, खास करी केउ बाबद रे पुलिस पचरा उचरा करबो एवं जो सीन रिक्रिएशन कथा कहा जाउची ए बाबद रे कोन सूचना देबा पई चाहबे? ଅଚିନ୍ମୟ ଦେଖନ୍ତୁ, ଯଦି ଆଜି କହିବା ତ ଗତ 3 ତାରିଖ ଦିନ ପାରଳାଖେମୁଣ୍ଡିର 4 ଜଣିଆ ପୁଲିସ ଟିମ୍ ଆସି କପ୍ତିପଦା ଥାନା କୋଉଟ ଗାଁରେ ଆସି ସେମାନେ ପହଞ୍ଚିଥିଲେ ଏବଂ ବିଦ୍ୟାଭାରତୀ ଘରେ ଯାଇକି ତାର ବାପା ଘରେ ଯାଇ ବିଦ୍ୟାଭାରତୀ ଯେଉଁଠି ଏବେ ରହୁଛନ୍ତି ତ ତାଙ୍କ ଘରେ ଯାଇ ପହଞ୍ଚି 4.5 ଘଣ୍ଟା ଧରି ବିଦ୍ୟାଭାରତୀ ଏବଂ ତାର ବାପା ମାଙ୍କୁ ଜେରା କରି ସେମାନେ ଫେରିଯାଇଥିଲେ। କିନ୍ତୁ ତ ଯେତେବେଳେ କହିବା କଥା ଥିଲା ଯିଏ ତଦନ୍ତକାରୀ ଟିମ୍ର ମୁଖ୍ୟ ଅଛନ୍ତି ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ, ତାଙ୍କର ପ୍ରତିକ୍ରିୟା କହିଥିଲେ ଯେ ଡ୍ରାଇଭର ମଧ୍ୟ ଯେଉଁଠିକି କଟକ ଯେତେବେଳେ ଏସ୍ସିବିରୁ ତାଙ୍କର ବିଦ୍ୟାଭାରତୀ ତାଙ୍କ ବାପା ମାଆଙ୍କୁ ଘଟଣା ଦିନ ଧରିକି ଫେରିଥିଲେ ସେ ବହୁତ କିଛି କଥା ପୁଲିସ ତଦନ୍ତରେ କହିବା ପାଇଁ ମଧ୍ୟ ସେ ଡ୍ରାଇଭର ଦିବାକର ମହାପାତ୍ର ଗଣମାଧ୍ୟମକୁ କହିଥିଲେ। କିନ୍ତୁ କପ୍ତିପଦାରେ ଦିବାକର ମହାପାତ୍ର ଡ୍ରାଇଭରକୁ ଟିମ୍ ପାଇନଥିଲା, କିନ୍ତୁ ରାସ୍ତାରେ ଦିବାକର ମହାପାତ୍ରକୁ ଜେରା କରିଥିବା ଯାହା ଆମ ପାଖରେ ସୂଚନା ଅଛି। ତଥାପି ଆମେ କହିବା ତ ଆଜି ଯେହେତୁ 24 ଦିନ ହେଇଗଲା, ପୁଲିସ ଯେତେ ତାମାନେ ବିଳମ୍ବ ହଉଛି, ଘଟଣାର ବିଳମ୍ବ ହଉଛି, ପୁଲିସ ପାଖରେ ନୂଆ ନୂଆ ତଥ୍ୟ ସବୁ ଆସୁଛି ଯେକି ଏବେ ପୁଣି ଯାହାକି ସୌମ୍ୟ ମହାପାତ୍ରଙ୍କ ଘର ଆଡୁ ଆସିଛି, ଆତ୍ମାହୁତି ଚେତାବନୀ ଦେଇଛନ୍ତି ସୌମ୍ୟରଞ୍ଜନଙ୍କ ବାପା ମା, ତ ଏ ଘଟଣାକୁ ଆମେ ମଧ୍ୟ ମାନେ ଗୁରୁତ୍ୱ ଦବା। ତେଣୁ ଆଜି ପୁଣି ଆସୁଛନ୍ତି, ତ ଆମ ପାଖରେ ଯାହା ସୂଚନା ଅଛି, ବିଶେଷ ସୂତ୍ରର ସୂଚନା ଅଛି, ସେ ଟିମ୍ ପୁଣି ଆସୁଛନ୍ତି। ତ ବିଦ୍ୟାଭାରତୀକୁ ସେମାନେ ନେଇପାରନ୍ତି ଏବଂ ବିଦ୍ୟାଭାରତୀକୁ କାହିଁକି ନେବେ ଯେ ଗିରଫ କରିବେ କିମ୍ବା ତାଙ୍କୁ ପଚରା ଉଚରା କରିବା ପାଇଁ ନେବେ କିମ୍ବା ତାଙ୍କୁ ପାରଳା କ୍ଷମତି ନେଇ ଘଟଣା ଦିନର ନିଶ୍ଚିନ୍ତ ଭାବରେ ସନ୍ତୋଷ, ହୁଏତ ଯଦିଓ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି କିନ୍ତୁ ୟା ଭିତରେ ଅନେକ ଦିନ ବିତି ଯାଇଥିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନା କିଏ ଗିରଫ ହୋଇଛନ୍ତି ନା ପୁରା ସତ ସାମ୍ନାକୁ ଆସୁଛି, ଯାହାକୁ ନେଇ ବାରମ୍ବାର ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଥିବା ବା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଜନତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।